ସିଚୁଏସନ୍ ଯେତେ ବି ଖରାପ ହେଉନା କାହିଁକି, ଆପଣ ଦୁଃଖ ଅନୁଭବ କରିବେ କି ନ କରିବେ, ସେଇଟା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ଉପରେ ନିର୍ଭର କରେ। ଶିବୁସା ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶିବୁସା। ଚାଲନ୍ତୁ, ଏହି କଥା ଆପଣଙ୍କୁ ଏକ କାହାଣୀ ମାଧ୍ୟମରେ ବୁଝାଉଛି। ସହରରେ ଏକ ସୁନ୍ଦର ଘର ଥିଲା। ଲୋକେ ଉଭୟ ପରସ୍ପର ସହ କଥା ହୁଅନ୍ତି କି ଇଏ ହେଉଛି ସହରର ସବୁଠାରୁ ସୁନ୍ଦର ଘର। ଗୋଟେ ଦିନ ଘରର ମାଲିକ କିଛି ଦିନ ପାଇଁ କିଛି କାମରେ ସହରକୁ ବାହାରକୁ ଯାଇଥାନ୍ତି। ଘରକୁ ଫେରିବା ସମୟରେ ଯେତେବେଳେ ସେ ସହରକୁ ପ୍ରବେଶ କଲେ, ସେତେବେଳେ ତାଙ୍କୁ କିଛି ଧୂଆଁ ଦେଖାଗଲା, ଯେପରି ଧୂଆଁ ଗୁଡ଼ିକ ଆକାଶକୁ ଛୁଉଁଛି। ପାଖରେ ଯାଇ ଦେଖିଲେ ତ ଆଶ୍ଚର୍ଯ୍ୟ ହେଇଗଲେ, ଇଏ କ'ଣ? ତାଙ୍କର ସବୁଠାରୁ ସୁନ୍ଦର ଘର ତାଙ୍କ ଆଖି ସାମ୍ନାରେ ଜଳୁଥାଏ। ଲୋକମାନେ ଛିଡ଼ା ହୋଇ ତାମସା ଦେଖୁଥିଲେ। ସେ ବ୍ୟକ୍ତି ଜଣକ ବୁଝିପାରୁନଥିଲେ କ'ଣ କରିବେ। ସେ ଲୋକମାନଙ୍କୁ କହିବାକୁ ଲାଗିଲେ, "କିଏ ଅଛ? ମୋ ଘରକୁ ଜଳି ଯାଉଥିବାରୁ ବଞ୍ଚାଅ। ମୋର ଏତେ ସୁନ୍ଦର ଘର ଜଳି ଯାଉଛି ମୋ ଆଖି ସାମ୍ନାରେ।" ଏତିକିରେ ଦୌଡ଼ି ଆସି ତାଙ୍କ ପୁଅ ପହଞ୍ଚି କହିଲେ, "ବାପା, ଆପଣ ଚିନ୍ତା କରିବା କିଛି ଆବଶ୍ୟକ ନାହିଁ, ସବୁ ଠିକ୍ ହୋଇଯିବ।" ବାପା କହିଲେ, "ତୁମକୁ ଜଣାଅଛି ତୁମେ କ'ଣ କହୁଛ? ଆମର ସୁନ୍ଦର ଘର ଆମ ଆଖି ସାମ୍ନାରେ ଜଳି ଯାଉଛି, କହୁଛ ସବୁ ଠିକ୍ ହୋଇଯିବ?" ପୁଅ କହିଲା, "ବାପା, କ୍ଷମା ଚାହୁଁଛି। ଜଣେ ବ୍ୟକ୍ତି ଏ ଘରର ଦାମ ଠାରୁ ତିନି ଗୁଣା ଦାମ ଅଫର୍ କଲେ। ମୁଁ ନିଜକୁ ରୋକିପାରିଲି ନାହିଁ। ଆପଣଙ୍କର ବିନା ଅନୁମତିରେ ମୁଁ ଏ ଘରକୁ ବିକିଦେଲି।" ପୁଅ କଥା ଶୁଣିସାରି ପିତା ଦୀର୍ଘ ନିଶ୍ୱାସ ନେଲେ। କିଛି ସମୟ ପରେ ପିତା ବି ବାକି ଲୋକଙ୍କ ଭଳି ଭିଡ଼ ଭିତରେ ଛିଡ଼ା ହୋଇ ଘରକୁ ଜଳୁଥିବାର ଦେଖିଲେ। ଏତିକିରେ ତାଙ୍କର ଅନ୍ୟ ଏକ ପୁଅ ଆସି କହିଲା, "ବାପା, ଆମର ଘର ଜଳି ଯାଉଛି।" ପିତାଜୀ କହିଲେ, "ବେଟା, କିଛି ଚିନ୍ତା କରିବା ଆବଶ୍ୟକ ନାହିଁ। ଏ ଘରକୁ ତୋର ବଡ଼ ଭାଇ ଭଲ ଦାମରେ ପୂର୍ବରୁ ବିକି ଦେଇଛନ୍ତି।" ପୁତ୍ର କହିଲା, "ପିତାଜୀ, ଭାଇ ତ କେବଳ କଥା ହୋଇଥିଲେ। ସେ ଲୋକ ଏଯାଏ ପଇସା ଦେଇନାହିଁ। ଏ ଜଳି ଯାଇଥିବା ଘରକୁ କିଏ ବା ପଇସା ଦେବ? ଜଣା ନାହିଁ ଏ ଜଳି ଯାଇଥିବା ଘରକୁ ଏବେ ନେବେ କି ନାହିଁ ସେ ବ୍ୟକ୍ତି।" ପିତାଜୀ ପୁଣି ଥରେ ଚିନ୍ତାରେ ପଡ଼ିଗଲେ। ତାଙ୍କୁ ଜଣା ପଡ଼ିନଥିଲା ଜଳି ଯାଉଥିବା ଘରକୁ କିପରି ନିଆଁ ଲିଭେଇବେ। ଠିକ୍ ସେହି ସମୟରେ ତାଙ୍କର ତୃତୀୟ ପୁତ୍ର ଆସି ପହଞ୍ଚି କହିଲେ, "ପିତାଜୀ, କୌଣସି ଚିନ୍ତା କରିବା ଆବଶ୍ୟକ ନାହିଁ। ମୁଁ ବର୍ତ୍ତମାନ ସେ ଲୋକ ସାଥିରେ ଦେଖା କରି ଆସିଲି। ସେ କହିଲେ, ମୁଁ ଯାହାକୁ ଥରେ ଜବାବ ଦେଇଥାଏ, ସେ ଜବାବ ରଖିଥାଏ। ସେଠିକୁ ଯାହା ବି ହେଉଯାଉ ନା କାହିଁକି, ମୁଁ ଆପଣଙ୍କୁ କଥା ଦେଇଛି ମାନେ ଆପଣଙ୍କ ଘର ମୁଁ ନିଶ୍ଚିନ୍ତ ରଖିବି।" ପୁତ୍ରର କଥା ଶୁଣି ସାରି ପୁଣି ଥରେ ପିତା ସେଇ ଭିଡ଼ ଭିତରେ ଛିଡ଼ା ହୋଇ ଜଳି ଯାଉଥିବା ଘରକୁ ଦେଖିଲେ। ଏଠି କହିବାର କଥା ହେଉଛି କି ସିଚୁଏସନ୍ ତ ସେଇଆ ଥିଲା, ସେଇ ଘର ଥିଲା, ତାଙ୍କର ଆଖି ସାମ୍ନାରେ ଜଳୁଥିଲା, କିନ୍ତୁ ଫରକ ଏତିକ ଥିଲା କେବଳ ମାନସିକତାର। ଯଦି କୌଣସି ଜିନିଷଠାରୁ ଆପଣ ଡିଟାଚ୍ କରିକି ଦେଖିବେ ନା, ଅଲଗା ଆଜାଦି ଅନୁଭବ କରିବେ। କେବଳ ଆଜାଦି ନୁହଁ, ବହୁତ ଦୁଃଖ ଠାରୁ ମଧ୍ୟ ଦୂରେଇ ରହିବେ।